ଏକତା ଦିବସରେ ଗଣଦୌଡ଼ ପଟେଲଙ୍କ ଏକତାର ମନ୍ତ୍ର ଗାଉଥିଲା ପୁରା କଟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦୌଡ଼ିଲେ କଟକବାସୀ। କଲେଜ ଛକରୁ ନୂଆପାଟଣା ପର୍ଯ୍ୟନ୍ତ ରନ୍ ଫର ୟୁନିଟି। କଲେଜ ଛକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ଏକାଠି ହୋଇଥିଲେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମୀ ଓ ରାଜନେତା। ସମସ୍ତେ ପିନ୍ଧିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଫଟୋ ଥିବା ଟି ସାର୍ଟ ଓ ଟୋପି। ହାତରେ ଥିଲା ରନ୍ ଫର ୟୁନିଟି ସ୍ଲୋଗାନର ପ୍ଲାକାର୍ଡ। ଆଗରେ ବାଜୁଥିଲା ଦେଶାତ୍ମକ ସଙ୍ଗୀତ, ଆଉ ତା ପଛେ ପଛେ ହଜାର ହଜାର ସଂଖ୍ୟାରେ କଟକବାସୀଙ୍କ ସହ ଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍କିଲ୍ ଇଣ୍ଡିଆ ଓ ସ୍କିଲ୍ କର୍ପୋରେସନର ମିଳିତ ଉଦ୍ୟମରେ ରନ୍ ଫର ୟୁନିଟିର ବା ଏକତା ପାଇଁ ଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହେବା ପୂର୍ବରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମନାଉଛି। ଆଜି ଦେଶ ତମାମ ରାଷ୍ଟ୍ରୀୟ ଏକତା ଦିବସକୁ ଗଣଦୌଡ଼ ମାଧ୍ୟମରେ ପାଳନ କରାଯାଉଛି। ଆଜି ଦେଶର ସବୁ ଅଞ୍ଚଳରେ, ସବୁ ଗାଁରେ ସରକାର, ଅଣସରକାରୀ ସଂଗଠନ ସମୂହ ସହ ମିଶିକି ନାଗରିକମାନେ ଏକାଠି ହୋଇକି ଏ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରୁଛନ୍ତି। କଲେଜ ଛକରୁ ବାହାରିଥିବା ଏହି ବିଶାଳ ଗଣଦୌଡ଼ ରାଣୀହାଟ, ମଙ୍ଗଳାବାଗ ଦେଇ ନୂଆପାଟଣାସ୍ଥିତ ଶହୀଦ ସ୍ମୃତି ପାର୍କ ନିକଟରେ ପହଞ୍ଚିଥିଲା, ଯେଉଁଠି ଏକ ସଭାର ଆୟୋଜନ କରାଯାଇଥିଲା। ଦେଶର ଅଖଣ୍ଡତା, ଏକତା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ସମ୍ପର୍କରେ ନିଜ ଉଦ୍ବୋଧନରେ କହିଥିଲେ କେନ୍ଦ୍ରମନ୍ତ୍ରୀ। ଦେଶ ସ୍ୱାଧୀନ ହେବା ପରଠାରୁ ଯେଉଁ ସମ୍ମାନ ତାଙ୍କୁ ମିଳିବା କଥା ତାହା ତାଙ୍କୁ ମିଳିଲା ନାହିଁ। ହେଲେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ସର୍ଦ୍ଦାର ପଟେଲଙ୍କ ଜନ୍ମଜୟନ୍ତୀ ଅବସରରେ ସମଗ୍ର ଦେଶକୁ ପୁଣି ଥରେ ଏକଜୁଟ କରିବା ପାଇଁ ରନ୍ ଫର ୟୁନିଟି ଅଭିଯାନ ଆରମ୍ଭ କଲେ। ଗୁଜରାଟରେ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କୁ ଉଚିତ ସମ୍ମାନ ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆକାଶ ମାର୍ଗରୁ ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଥିଲା। ଯେଉଁ ରେଭେନ୍ସା କଲେଜ ପ୍ରାଙ୍ଗଣରେ ଓଡ଼ିଶାର ସେ ସମୟର ଯୁବକମାନେ ଏକାଠି ହୋଇକି ଦେଶମାତୃକ ପାଇଁ ଆନ୍ଦୋଳନ କରିଥିଲେ, ଯେଉଁ ସହରରେ ମଧୁବାବୁଙ୍କର ସ୍ୱପ୍ନ ସାମିଲ ଥିଲା, ଯେଉଁ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା, ବିଭିନ୍ନ ମିଲିଟ୍ରି, ପାରାମିଲିଟ୍ରୀ ତଥା ବିଭିନ୍ନ ସାମାଜିକ ସଂଗଠନମାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ଏ ଗଣଦୌଡ଼ରେ ସାମିଲ ହୋଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜିକାର କାର୍ଯ୍ୟକ୍ରମରେ ଗଣଦୌଡ଼ରେ କଟକ ସହରର ସ୍ୱେଚ୍ଛାକୃତ ଭାବରେ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀମାନେ ଉପସ୍ଥିତ ରହିଛନ୍ତି ଏବଂ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଆଜି କଟକ ସହରରେ ଲୌହ ମାନବ, ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ଏକ ସୁନ୍ଦର ଗଣଦୌଡ଼ର ପ୍ରୋଗ୍ରାମ ଆୟୋଜିତ କରିଥିବାରୁ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଆଜି ବଲ୍ଲଭ ଭାଇ ପଟେଲଙ୍କୁ ଆଜି ମନେ ପକାଉଛନ୍ତି, ଲୌହ ମାନବ ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଉଛନ୍ତି। ଏ ସ୍ମୃତି ସାଙ୍ଗରେ ସେ ଆଗକୁ ଭାରତର ସ୍ୱପ୍ନ ଦେଖୁଛନ୍ତି, ଯେଉଁଠିକି ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଗୁଜରାଟରୁ ଆସିଛନ୍ତି। ସେ ମୂଳରୁ ସବୁବେଳେ ବଡ଼ ପ୍ରତିମା କରି, ବିଶ୍ୱର ସର୍ବଶ୍ରେଷ୍ଠ ପ୍ରତିମା କରିକି ସେ ଆଜି ଲୋକମାନଙ୍କୁ ସେଠାରେ ସ୍ଥାପିତ କରିଛନ୍ତି, ବିଶ୍ୱ ସାରା ବନ୍ଦିତ କରିଛନ୍ତି। ମେସେଜ କିଆ ୟୁନିଟି ଫର ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋ ହେ ଆପଣ ପୁରାଣ ଯୋ ଗୃହମନ୍ତ୍ରୀ ରହେ ହେ ଉନ୍ହୋନେ ଯୋ ଦେଶ କେ ଲିଏ ଦେଶ କୋ ୟୁନାଇଟ କରନେ କେ ଲିଏ ଯୋ ଯୋ କିଆ ଉସି କୋ ଉସି କା ମୋଟୋ ସାମନେ ରଖତେ ହୁଏ କି ସାରେ ଦେଶ କେ ଜିତନେ ବି ଜାତି ପନ୍ଥ ହେ ସାରେ ହେ ସବକୋ ୟୁନାଇଟ କରକେ ଏକ ରନ କରନା ହା ଏହି ପରପଜ ହେ ଇସକା। ଏକ ଭାରତ ଶ୍ରେଷ୍ଠ ଭାରତକୁ ଆଜି ଦେଖିଲା ସମଗ୍ର ବିଶ୍ୱ। କଟକରୁ କ୍ୟାମେରା ପର୍ସନ ରବି, ହେମନ୍ତ, ସୁବ୍ରତ ଓ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ, ଦେବାଶିଷ ଧଳ, ସନ୍ତୋଷ ଜେନା ଓ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।